ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା ଗଅଁଦିଆ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଙ୍କିରାରେ ଅନୁଷ୍ଠିତ ହୋଇଯାଇଛି ସମ୍ବିଧାନ ଦିବସ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ବ୍ରହ୍ମ, ସମାଜସେବୀ ଅଶୋକ ପତି, ଶିକ୍ଷା ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ମହାପାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଦେଶର ଅଖଣ୍ଡତା ରକ୍ଷା ଦିଗରେ ଭାରତର ଗଣତନ୍ତ୍ର ସୁଦୃଢ଼କାର ହେବା ହିଁ ମୂଳ ଲକ୍ଷ୍ୟ। ଜାତୀୟ ସଂହତି, ଜାତୀୟ ସମ୍ପତ୍ତି ଏବଂ ଜାତୀୟତା ମନୋଭାବକୁ ଦୃଢ଼ କରିବା ପାଇଁ ସମସ୍ତ ଚେଷ୍ଟିତ ଏବଂ ଜାଗରିତ ହେବା ଉଚିତ ବୋଲି ସମାଜସେବୀ ମତ ଦେଇଥିଲେ। ଆଗାମୀ ପିଢ଼ିକୁ ସମ୍ବିଧାନ ବିଷୟରେ ଅଧିକ ଜ୍ଞାନ ପ୍ରଦାନ କରି ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ହିଁ ମହନୀୟ ବୋଲି ଏହି ଦିବସ ସୂଚନା ଦେଇଥାଏ। ଏଥିସହିତ ସୁଚିସ୍ମିତା ଦାସ, ଆଦ୍ୟଶ୍ରୀ ବଳସାମନ୍ତ, ମାମା ବେହେରା ଦେଶାତ୍ମକ ବୋଧ ସଙ୍ଗୀତ ପରିବେଷଣ କରୁଥିବା ବେଳେ ଡକ୍ଟର ବିଆର୍ ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ସମ୍ବିଧାନର ଶପଥ ପାଠ କରାଯାଇଥିଲା। ଏ ସମ୍ପର୍କରେ ରଚନା ଓ ତର୍କ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ପ୍ରଧାନ ଶିକ୍ଷକ ଦେଶର ଅଖଣ୍ଡତା ଗଣତନ୍ତ୍ର ରକ୍ଷା ଦିଗରେ ସମସ୍ତେ ଯତ୍ନଶୀଳ ହେବା ପାଇଁ ଏହି ଦିବସ ଏକ ସହାୟକ ବୋଲି ମତ ପ୍ରଦାନ କରି ସମସ୍ତ ପିଲାମାନଙ୍କୁ ମିଷ୍ଟାନ୍ନ ପରିବେଷଣ କରି ଧନ୍ୟବାଦ ପ୍ରଦାନ କରି ସଭା ସଙ୍ଗ କରିଥିଲେ। ଗଅଁଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।